କୋଚିଂ ସେଣ୍ଟର ଖୋଲିଛି ବୋଲି କି ଖୁସି ଦେଖୁଛ ପିଲାଙ୍କର। ଆରେ ଆରେ, ଏ ସବୁ କଣ ହେଇଗଲା? କଣ ମୁଁ ଦେଖୁଛି? ଏ କଣ ଯେ କୋର୍ସ ସରିନି, ବ୍ୟାଚ୍ କମ୍ପ୍ଲିଟେଡ୍। ମୁଁ ଏବେ କଣ କରିବି? ଆରେ, ତୋର କଣ ହେଲା କି ରେ? ତୁ କାନ୍ଦୁଛୁ ଏମିତି? କଣ ତତେ ମୁଁ କହିବି? କଣ ଅଛି ଆଉ ତତେ ମୁଁ କହିବି? ଆରେ, କଣ ହେଇଛି ତ କହ। ଆରେ, ଆମେ ଯୋଉ ଭୁବନେଶ୍ୱରରେ ବ୍ୟାଙ୍କିଂ କୋଚିଂ ନଉଥିଲେ, ଆମର ଜାଣିଛୁ, ଆମ ବ୍ୟାଚକୁ ଲେଖି ଦେଇଛନ୍ତି ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଛି ବୋଲି। ହଁ ତ, ଏଥିରେ କଣ ଅଛି? ତମର ସରିଯାଇଥିବ କୋର୍ସ। ଚୋପା ନା, କୋର୍ସ ସରିଛି। 2019ରେ ଆଡମିସନ କଲୁ ଆଉ ଅଧା ପଢା ହେଇଛି। ତାପରେ ହେଲା ଲକଡାଉନ। ତାପରେ ପୁଣି ଖୋଲିଲା 2021ରେ, ମାସେ ପଢା ହେଲା, ପୁଣି ହେଲା ଲକଡାଉନ। ଲକଡାଉନ, ଲକଡାଉନ, ତାପରେ ବ୍ୟାଚ୍ କମ୍ପ୍ଲିଟେଡ୍। କି ଖୁସି କଥା! କହିଲା ନା କଣ କୋର୍ସ କମ୍ପ୍ଲିଟ ହେଇଯାଇଥିବ। ଆରେ ଦେଖ, ତୁ ରାଗୁଛୁ କଣ ପାଇଁ? ତମର ଯଦି ଅଫଲାଇନ କ୍ଲାସ ହେଇନି, ଅନଲାଇନରେ ତ କ୍ଲାସ ହେଇଥିବ ନା ନାହିଁ? ହଁ, କଥା ବୋଧେ କହିଲୁ, ଏତେବେଳକେ ଖୁସି ଲାଗିଲା। ଆମକୁ କହିଥିଲେ ଆମର ଅନଲାଇନ କ୍ଲାସ ହବ ବୋଲି। ସିଡ୍ୟୁଲ ବି ଦେଲେ। ଆଇଡି ପାସୱାର୍ଡ ମାଗିଲା ବେଳକୁ ତାଙ୍କର ସବୁ କୁନ୍ତୁ କୁନ୍ତୁ ହେଲା। ଆଉ ଯାହାକୁ ମିଳିଲା, କ୍ଲାସ ହଉଛି ବୋଲି ମିଛ କଥା କହି ନା ଆପ୍ ଓପନ ହଉଛି ନା ଆଇଡି ପାସୱାର୍ଡ କାମ କରୁଛି। କହିଲା ନା କଣ ଅନଲାଇନ କ୍ଲାସ। ଆରେ, ମୁଁ ତତେ କଣ କହୁଛି? ତୋର ବି ତ ସେଇଆ ହେଇଥିବ ନା? ନା ନା, ମୋର ତ କ୍ଲାସ ଷ୍ଟାର୍ଟ ହେଇଗଲାଣି। ମୋର ତ ବ୍ୟାଚ୍ କମ୍ପ୍ଲିଟ ହେଇନି। କଣ ହେଲା ନୁଖୁରୀ ମୁଣ୍ଡି ଅଗାଧୁଆଣି, ସେତେବେଳୁ ବସି ତୁମର ମଜା ଉଡାଉଥିଲୁ? ଆରେ, ତୁ ରାଗୁଛୁ କଣ ପାଇଁ? ଦେଖ, ତୁ ଯେତିକି ଦିନ ବି ପଢିଛୁ, ତୋର କିଛି ଆଇଡିଆ ହେଇଯାଇଥିବ ନା ନାହିଁ? ତୁ ଘରେ ବସି ପଢୁନୁ? ଏଇ, ତୁ ଜାନି, ତୁ ଯା ବା କହିଲି। ତୋ ଆଇଡିଆ, ତୋ ଭୋଡା ତୋ ପାଖରେ ରଖ। ପଳା ଏଇଠୁ କହିଲି। ହଉ। ଆରେ ଆରେ, କିଛି ନଗାରେ ବେଶୀ ହେଇଗଲାଣି। ସେ ଯେମିତି କୋଚିଂ ବାଲାଙ୍କର ମୁହଁ, ଇଏ ଝିଅ ଗୁଡାଙ୍କର ବି ସେଇଭଳିଆ ମୁହଁ। କୋଚିଂ ବାଲା ସମୟନି ଗୁଡାଙ୍କୁ ଦେଖିକିରି ସେ ତାଙ୍କ କ୍ଲାସ ରଖିବେ, କିନ୍ତୁ ଆମକୁ ବ୍ୟାଚ୍ କମ୍ପ୍ଲିଟେଡ୍। କୋଉଠୁ ସବୁ ଆଇଛ କେଜାଣି? ତମ କୋଚିଂ ସେଣ୍ଟର ବୁଡି ଯାଉ, ତମର ସେ ସମୟନି ବୁଡି ଯାଉ। ଆଉ ତମ ପଇସା ପଇସା, ଆମ ପଇସା ଗାଁ ମଉସା। ତାମସା ଲଗେଇଛନ୍ତି। ବ୍ୟାଙ୍କିଂ କୋଚିଂ ନାଁରେ ଗୋଟେ ମଠ ଶାଳା ଖୋଲି ଦେଇଛନ୍ତି। ଆରେ ପିଲାମାନେ, ତମେ ମାନେ କୋଚିଂ ସେଣ୍ଟରକୁ ଅନେଇକି ବସନି।